ଏକ ବଡ଼ ଜଙ୍ଗଲ ଥିଲା। ସେଠି ବାଘ, ହାତୀ, ବାନର, ହରିଣ ସବୁ ପ୍ରାଣୀ ଏକାଠି ଖୁସିରେ ରହୁଥିଲେ। କିନ୍ତୁ ଏକ ସମୟ ଥିଲା, ପ୍ରତିଦିନ ସବୁ ପ୍ରାଣୀ ପାଣି ପାଇଁ ଝଗଡ଼ା କରୁଥିଲେ, କାରଣ ଜଙ୍ଗଲରେ ମାତ୍ର ଗୋଟିଏ ଛୋଟ ପୋଖରୀ ଥିଲା। ଦିନେ ବାନର କହିଲା, ଆମେ ଏଭଳି ଝଗଡ଼ା କଲେ ସମସ୍ତଙ୍କୁ ପାଣି ମିଳିବ ନାହିଁ। ଆସ କିଛି ଉପାୟ ଭାବିବା। ତାପରେ ହାତୀ, ଯେହେତୁ ସେ ବହୁତ ଶକ୍ତିଶାଳୀ, ନିଷ୍ପତ୍ତି କଲା, ଆମେ ସମସ୍ତେ ମିଶି ନୂଆ କୂଅ ଖୋଳିବା। ସବୁ ପ୍ରାଣୀ ମିଶି କାମ କରିଲେ। ବାନର ମାଟି ଉଠାଇଲା, ହରିଣ ପଥର ବାହାର କଲା ଏବଂ ହାତୀ ବଡ଼ ବଡ଼ ଗଛକୁ ହଟାଇଲା। କିଛି ଦିନ ପରେ ଏକ ବଡ଼ ସୁନ୍ଦର କୂଅ ତିଆରି ହେଲା। ତାପରେ ଜଙ୍ଗଲରେ ଆଉ କେବେ ବି ପାଣି ପାଇଁ ଝଗଡ଼ା ହେଲା ନାହିଁ। ସମସ୍ତ ପ୍ରାଣୀ ମିତ୍ରତାରେ ରହିଲେ ଏବଂ ଖୁସି ହେଲେ। ତାହେଲେ ଏଥିରୁ ଆମେ ଶିକ୍ଷା ପାଇଲେ, ଏକାକୀ ଲୋକେ କିଛି କାମ କରିପାରନ୍ତି ନାହିଁ, କିନ୍ତୁ ସମସ୍ତେ ମିଶିଲେ ବଡ଼ ବଡ଼ କାମ ବି ସହଜ ହେଇଯାଏ। Please subscribe my channel.